ରାଧେ ରାଧେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣ ଦେଖିବେ ଆମ ବାଲେଶ୍ୱରରେ ଯେଉଁ ବନ୍ୟା ପରିସ୍ଥିତି। ଦେଖନ୍ତୁ, ମୁଁ କ୍ୟାମେରା ମାଧ୍ୟମରେ ସୁଟ୍ କରିଛି। କେମିତି ଭିଡ଼ିଓଟି ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଭୟଙ୍କର ବନ୍ୟା ଆସିଛି। ବହୁତ ଧନଜୀବନ ହାନି ହେଇଛି। ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଆମର କମେଡ଼ି ପିଲା ପୂର୍ବରୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। यार ଗୋଟେ ଖାଲି ଅଛି।
ସାଙ୍ଗ। हाँ भाई ପାଣି କମି ଯାଇଛି ତା ଖୁଣ୍ଟକୁ ଦେଖୁନ।